ସବୁବେଳେ ଗୋଟିଏ କଥା ମନେ ରଖିବେ, ଅତୀତକୁ କେବେ ବର୍ତ୍ତମାନକୁ ଆଣିବାକୁ ଦେବେ ନାହିଁ। କାରଣ ଏହି ଅତୀତ ଯେତେବେଳେ ବର୍ତ୍ତମାନକୁ ଆସିଯାଏ, ସେ ବର୍ତ୍ତମାନ ସହିତ ଭବିଷ୍ୟତକୁ ବି ନଷ୍ଟ କରିଦେଇଥାଏ। ଅଳ୍ପ ବୟସରୁ ମିଳୁଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳୁଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖାଇ ଦେଇଥାଏ। ଯାହା ମନରେ ଭଲ ପାଇବା ବେଶୀ, ତାହା ମନରେ ରାଗ ଅଭିମାନ ବି ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହେଲେ ବୁଝିଯାଅ ଯେ ସେ ନିଜଠାରୁ ଅଧିକ ତୁମକୁ ଭଲ ପାଏ। ପ୍ରକୃତ ଭଲ ପାଇବା କେବଳ ରୂପ ରଙ୍ଗ ଚେହେରାରେ ନଥାଏ, କାରଣ ଏସବୁ କ୍ଷଣସ୍ଥାୟୀ ଅଟେ। ମାତ୍ର ପ୍ରକୃତ ଭଲ ପାଇବା ଗୁଣ ବା ବ୍ୟବହାରରେ ରହିଥାଏ, ଯାହା ବି ଚିରସ୍ଥାୟୀ ଓ ଶେଷ ସମୟ ଯାଇଥାଏ। ଯଦି ଭଗବାନଙ୍କ ଉପରେ ଭରସା ଅଛି, ତେବେ ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ଅବଶ୍ୟ ମିଳିବ। ଆଉ ଯଦି ଭରସା ନିଜ ଉପରେ ଅଛି, ତାହେଲେ ଭଗବାନ ସେୟା ହିଁ ଦେବେ ଯାହା ଆପଣ ଚାହିଁବେ। ଖାଲି ଟଙ୍କା ପଇସାରେ ଖୁସି ନଥାଏ, ବେଳେବେଳେ ଛୋଟ ଛୋଟ ଇଚ୍ଛାରେ ମଧ୍ୟ ଅନେକ ଖୁସି ଲୁଚି ରହିଥାଏ। ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷ ଦେଖିପାରେ ନାହିଁ। ଗୋଟିଏ ଜାଗାକୁ ପ୍ରତିଦିନ ଗଲେ ସମ୍ମାନ କମି ଚାଲେ, କିନ୍ତୁ ଭଗବାନଙ୍କ ଦୁଆରକୁ ପ୍ରତିଦିନ ଗଲେ ସମ୍ମାନ ବଢ଼ି ଚାଲେ। ବିଶ୍ୱାସ ନ କରୁଥିଲେ ବି ଏହା ସତ ଯେ ମୁହଁରେ ସେହି ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜର ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। କାହାକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ ଗୋଟିଏ କଥା ସବୁବେଳେ ମନେ ରଖିବେ, 5 ଟଙ୍କାର ପେନ୍ଟି ବି 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଲାଗେ। ମନ ଯେତେ ଖରାପ ଥାଉ ନା କାହିଁକି, କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କର ନାହିଁ, କାହିଁକି ନା ପରେ ମନକୁ ଠିକ୍ କରାଯାଇପାରିବ, କିନ୍ତୁ ପ୍ରୟୋଗ କରାଯାଇଥିବା ଶବ୍ଦକୁ ନୁହେଁ। ଆଜିକାଲି